ଷ୍ଟେଟ୍ ବ୍ୟାଙ୍କର ବଡ଼ ନିଯୁକ୍ତି। 6589ଟି ପଦରେ ମିଳିବ ନିଯୁକ୍ତି। ସମସ୍ତେ ପାଇବେ ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ଭାରତୀୟ state bank junior associate କମ୍ କ୍ଲର୍କ ପଦବୀରେ ନିଯୁକ୍ତି ପାଇଁ ପ୍ରାରମ୍ଭିକ ପରୀକ୍ଷାର ସୂଚୀ ପ୍ରକାଶ କରିଛି। ଏସ୍ବିଆଇ ଦ୍ୱାରା ପ୍ରକାଶିତ ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରାରମ୍ଭିକ ପରୀକ୍ଷା 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ମୋଟ 6589 ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ହେବ। ପ୍ରାରମ୍ଭିକ ପରୀକ୍ଷାରେ ସଫଳ ପ୍ରାର୍ଥୀମାନେ ମୁଖ୍ୟ ପରୀକ୍ଷାରେ ଯୋଗ ଦେବେ। ସେହି ସମୟରେ ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ସ୍ଥାନୀୟ ଭାଷା ପରୀକ୍ଷା ଦେବେ। ମନୋନୀତ ପ୍ରାର୍ଥୀମାନଙ୍କୁ ବିଭିନ୍ନ ରାଜ୍ୟରେ ନିଯୁକ୍ତି ଦିଆଯିବ। ପ୍ରାରମ୍ଭିକ ପରୀକ୍ଷାରେ ଇଂରାଜୀ ଭାଷା, ସଂଖ୍ୟାତ୍ମକ କ୍ଷମତା ଏବଂ ଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନ ପଚରାଯିବ। ପରୀକ୍ଷାରେ ମୋଟ 100ଟି ପ୍ରଶ୍ନ ପଚରାଯିବ ଏବଂ ସମୟ 60 ମିନିଟ୍ ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ପରୀକ୍ଷା ପାଇଁ ହଲ୍ ଟିକେଟ୍ ପରୀକ୍ଷା ତାରିଖର ପ୍ରାୟ 4ରୁ 5 ଦିନ ପୂର୍ବରୁ ଜାରି କରାଯିବ। ଏସ୍ବିଆଇର ସରକାରୀ ୱେବସାଇଟ୍ରେ ପ୍ରବେଶ ପତ୍ର ଜାରି କରାଯିବ, ଯାହାକୁ ପଞ୍ଜୀକୃତ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ପ୍ରବେଶ ପତ୍ର ବିନା କୌଣସି ପ୍ରାର୍ଥୀ ପରୀକ୍ଷା ହଲ୍ରେ ପ୍ରବେଶ କରିପାରିବେ ନାହିଁ। ଯୋଗ୍ୟତା ପାଇଁ ଆବେଦନ। ଏହି ଖାଲି ପଦବୀ ପାଇଁ ବିଜ୍ଞପ୍ତି 5 ଅଗଷ୍ଟ 2025ରେ ଜାରି କରାଯାଇଥିଲା। ଆବେଦନ ପ୍ରକ୍ରିୟା 6 ଅଗଷ୍ଟରେ ଆରମ୍ଭ ହୋଇ 26 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିଥିଲା। ଏହି ନିଯୁକ୍ତି ପାଇଁ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଡିଗ୍ରୀ ଥିଲା। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ସ୍ଥିର କରାଯାଇଥିଲା। ସେହି ସମୟରେ ଏସ୍ସି ଏବଂ ଏସ୍ଟି ବର୍ଗର ଆବେଦନକାରୀଙ୍କୁ ଆବେଦନ ଶୁଳ୍କ ଜମା କରିବାରୁ ମୁକ୍ତ କରାଯାଇଥିଲା। ପ୍ରାରମ୍ଭିକ ପରୀକ୍ଷା ସିବିଟି ମୋଡ୍ରେ କରାଯିବ। ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Shriram TV.